सबुदिन भली आज मो सकाळु नहे संध्यारे मो यात्रा आरंभ करथिली। तेणु आज यात्राटा मो पे टिके नियारा। आज संध्याराणीर लुचकली खेलर मु थिली प्रत्यक्षदर्शी। दूर पहाड़ रे लुचि जाउथिले सूर्य, शून्य आकाश रे उड़ी जाउथिले किछि घर बाहुडा पक्षी। सबुजिमा धान खेतर छाती चिरी अंके बंके माड़ी जाइथिबा से रास्ता, किछि अभिमानी भाषा बादल अभिमान रे नाली पड़ी जाइथिबा से आकाश। वाह, अति चमत्कार। प्रकृति राणीर ए अलस भंगा दृश्य को कौ बा बाटई मुह मड़ी जापर से गाड़ी ओह्ल पड़िली आ हजिगली निज भितर। सतरे समय बदली जाए, परिस्थिति बदली जाए, मनीषर चिंताधारा मध्य बदली जाए। हेले जदि किछि चिरस्थायी थाए ताहाला प्रकृतिर नियम। दिन राति सकाळ और संज निश्चय हुए। अरे अरे एसब भितर मु मोर लक्ष्यस्थल को केमती बा भूल पार्बी। आज मोर लक्ष्यस्थल मध्य टिके नियारा। ए जगह को आपण द्वितीय श्रीक्षेत्र बा द्वितीय पुरी मध्य कहि परिबे। तेबे चलंतु से जगहटा कोठी जानिबा। केउ नाम धरी डाकिबे तुमको, तुमे तो सहस्र नाम। प्रभु जगन्नाथ नारे जगन्नाथ उद्देश्य रे गीतटे लिखाई। आ गीतार मर्म बहुत किछि, कहीं त्रतीय जुगरे सी होचंती रामचंद्र, द्वापर रे से कृष्ण, द्वापर रे अर्जुनर साजिथिले सारथी, सेथिपई से तांको कहंती पार्थ सारथी। हाँ आज्ञा, वेलकम टू ट्रैवल विथ अरुंधति। ट्रैवल विथ अरुंधति आज आपण मानकु नै आछि ओडिशार एक भिन्न प्रकार मंदिर। से हूँ गंजाम जिलार पार्थ सारथी मंदिर। पार्थ सारथी मंदिर ब्रह्मपुर ठू 50 किलोमीटर दूर जरडा नामक एक ग्राम रे अवस्थित। मंदिर रहस्य आपण न शुणिले विश्वास करें। ए मंदिर पार्थ सारथी मंदिर पुरी जगन्नाथ मंदिर सहित कौन सामंजस्य रही चलते बुझी नवा। सारथी जरड़े मृत्यु। यही घटना कांची अभियान मूल 1480 ख्रीष्टाब्द वीरभद्र सिंह देव बोले जड़े जमींदारी थे। पूरी पुरुषोत्तम देव बारंबार परास्त होते। स्वयं जगन्नाथ बलभद्र कहले कि ना एथर निश्चय आम यात्रा जय करवा। ये भाविले कौन हाँ प्रकृत तो भगवान कहले से पुरीर गजपति होती ओडिशार मूल। तत्वावधान केते जमींदार अच्छा और रजा मन अच्छा से सब जमींदारी रजा मन को साहाଯ୍य भिक्षा मिले। से ही समय पुरुषोत्तम देव यही जरड़ा गड़ को भी आसी से ये वीरभद्र सिंह देव जो राजत्व करते आमर पड़ोसी राज्य हूँ मंदुषा। से पुरुषोत्तम देव को सीमांत पार कर जीवा समय महेंद्र पर्वत हूँ मंदुषा को आमको समय से महेंद्र पर्वत पार कला हठात गोटे सैन्यवाणी है ना मुझे रोचे कौन सी प्रकार देवार्चना पूजा पाई पारूनी मु संस्कार हिसाब से पड़ रही तेणु तुम्हें मत तुमको नहीं रजा देखिले ये तो कौन सी प्रकार किसी देखा जाऊनी। ये कौन है सी योग ध्यान बसला कौन कले से महेंद्र पाद देश गोटे छोट 12 घर बोलिकी 12 घरिया बास कर
ସେଠି ଯାବତ ଦିବାଚନ୍ଦ୍ର ଥିଲା ପର୍ଯ୍ୟନ୍ତ 12 ଘର 13 ଘର ହେବାକୁ ହେଲା। ସେଇ 12 ଘରର ଗୋଟେ ଶବର ଆସିଲା ମହେନ୍ଦ୍ରର ପାଦ ଉତ୍ତର ପଟେ। ମହେନ୍ଦ୍ରର ଉତ୍ତର ଦିଗରେ ଗୋଟେ ଶୁଖିଲା ଖୁଣ୍ଟଟି ଥିଲା। ସେଇ ଖୁଣ୍ଟରେ ଫୁଲ ଟିକେ ଦେଇ କ୍ଷୀର ଟିକେ ଦିଆ ଟିକେ ଭୋଗ କରି ପଡ଼ିଲେ। ଯେ ରଜା ଭାବିଲେ ଏ ଶବର ଚାରିଆଡ଼େ ଛାଡ଼ିଲା, ଏ ଖୁଣ୍ଟଟାରେ କ'ଣ ଅଛି, କାହିଁରେ କ'ଣ ତାତ୍ପର୍ଯ୍ୟତା ଥିବ ବୋଲି ସେ ରଜା ବି ମଧ୍ୟ ଯୋଗ ଧ୍ୟାନରେ ବସିଲେ। ସେଠୁ ଗୋଟେ ସୈନ୍ୟ ବାଣିଲା, ନା ତୁମେ ଯାହା ଭାବୁଛ ସେ ଆଗା ତୁମେ ସେଇଠି ରଜା କହିଲେ, ମୁଁ ଯଦି ଏ ଖୁଣ୍ଟଟା ନେଇକି ପ୍ରଜାମାନଙ୍କୁ କହିବି ହେଲେ ମୋତେ ପ୍ରଜାମାନେ କ'ଣ କହିବେ? ନା ସେ କହିଲେ ତୁମେ ଭକ୍ତି ସହକାରେ ମୋତେ ନିଅ, ବାଟରେ ମୁଁ ଯେଉଁ ଅବତାର ହେବି ତୁମେ ସେ ଅବତାରରେ ମୋତେ ପୂଜା କରିବ। ରଜା ସେଥିରୁ ସୈନ୍ୟ ସାମନ୍ତ ଛତି ତରାସ କାଳି ମର୍ଦ୍ଦଳ କରିକି ତାଙ୍କୁ ବାଦ୍ୟ ବାଜଣା କରିକି ଆଣିଲେ। ଆମର ଏଠି ଗୋଟେ 5 କିଲୋମିଟର ବା 4 କିଲୋମିଟର ହରିପୁର ବୋଲି ଗୋଟିଏ ସବର ଗାଁ ଅଛି। ସେଇଠି ରଜାଙ୍କୁ ଓଜନ ଦେଲେ। ରଜା ଓହ୍ଲେଇ ଦେଇ ବୋଇଲା ତାଙ୍କ ହାତରେ ଏ ପ୍ରକାରର ତାର ଅବତୀର୍ଣ୍ଣ। ଏଇ ପାର୍ଥଙ୍କ ସାରଥୀକି କୌଣସି କାରିଗର ତିଆରି କରେ, ସେ ନିଜେ ଆବିର୍ଭାବ। ସେ କେଉଁଥିରେ ତିଆରି ବି ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କିମ୍ବଦନ୍ତୀ ଜଣାପଡ଼େ। କି ଦାରୁ, କି ଶିଳା, ମଣି, କି ଦୀପ। ସେମାନେ ପାର୍ଥସାରଥୀଙ୍କର ଓଜନ ବିମୋଦ 10 ଜଣ ଧରିଲେ ଯେତିକି, 5 ଜଣ ଧରିଲେ ଯେତିକି, 2 ଜଣ ବିମୋଦ ଧରିଲେ ସେ କେଉଁ ଉପାଦାନ ଗୁଡ଼ା ଆଜି ପର୍ଯ୍ୟନ୍ତ ତାର କିମ୍ବଦନ୍ତୀ। ସେଇ ଦିନଠାରୁ ସେ ବୀରଭଦ୍ର ସିଂହଦେବ ପୁରୀ ପୁରୁଷୋତ୍ତମ ଗଜପତି ବା ପୁରୁଷୋତ୍ତମ କହିଲେ, ନା ଏଇଆ ପ୍ରକାର ଘଟଣା ହେଲା, ହେଲେ ତୁମେ ଆର ଅନୁସନ୍ଧାନ କର, ମୋତେ ଅବରୋଧ ନାହିଁ। ତୁମେ ଯେକୌଣସି ଜିନିଷ ପାଇବ ଆଜିଠୁ ତୁମକୁ ଆମକୁ ସାମଞ୍ଜସ୍ୟ। ସେଇ କାରଣରୁ ପୁରୀ କି ଝରଡ଼ା ସାମଞ୍ଜସ୍ୟ। ସେହେତୁ ତେଲୁଗୁରେ ଗୋଟେ ପ୍ରବାଦ ଅଛି, ଦାରିତେ ଜଗନ୍ନାଥ ଦାରି ପୋତେ ଚର, ଅର୍ଥାତ୍ ପଇସା ଥିଲେ ପୁରୀ, ପଇସା ନଥିଲେ ଜଗନ୍ନାଥ। এই ପାର୍ଥସାରଥୀଙ୍କର ଆବିର୍ଭାବ ଏ ପ୍ରକାର ଜରଡ଼ାକୁ ଆସିଲା। ପୁରୀ କି ଜରଡ଼ାକୁ ଯେଉଁ ସାମଞ୍ଜସ୍ୟ ସେଇ ଦିନଠୁ ରହିଲା, ସେତେବେଳେ ଏଠୁ ଗୋଟେ ବଡ଼ ଧଣ୍ଡାମାଳ ଯାଉଥିଲା। ସେ ଧଣ୍ଡାମାଳ ଗଲେ ପୁରୀ, ସେଇ ଯେଉଁ ଧଣ୍ଡାମାଳରେ ବ୍ୟାଘାତ ଘଟିବାରୁ ସେଇଠି ବଡ଼ ପଣ୍ଡାକୁ ମହାପ୍ରଭୁ ସ୍ୱପ୍ନରେ ଗଲେ, ନା ଏଣିକି ଧଣ୍ଡାମାଳରେ ବ୍ୟାଘାତ ଘଟୁଛି, ତୁମେ ସେଇଠିରେ କ'ଣ କର, ହଳଦୀ ପାଣିରେ ଚଳୁରେ ଦେଖିବ। ଯେତେବେଳେ ପର୍ଯ୍ୟନ୍ତ ମୋର ପ୍ରତିବିମ୍ବ ଦେଖାଯାଏନି ମୁଁ ଝରଡ଼ାରେ ଅଛି, ଯେତେବେଳେ ମୋର ପ୍ରତିବିମ୍ବ ଦେଖାଯିବ ମୁଁ ପୁରୀ। ଯେହେତୁ ଶ୍ରୀଗୁଣ୍ଡିଚା ପୁରୀ, ବାହୁଡ଼ା ଝରଡ଼ା। ପାର୍ଥସାରଥୀଙ୍କର ପ୍ରତିବିମ୍ବ ଦେଖାଦେଲେ ସେଇଠି ପୁରୀ ନନ୍ଦିଘୋଷ ରଥ ଚଳିବ। ପୁରୀରେ ଯେକୌଣସି ପ୍ରକାର ଅଲୌକିକ ଘଟଣା ହେଲେ ଝରଡ଼ାରେ ବି ମଧ୍ୟ ହେବ। ଝରଡ଼ାରେ ଯେକୌଣସି ପ୍ରକାର ଅଲୌକିକ ଘଟଣା ହେଲେ ପୁରୀରେ ହେବ। ପୁରୀ ରଥ ବନ୍ଦ ହେଲେ ଝରଡ଼ା ରଥ ବନ୍ଦ, ଝରଡ଼ା ରଥ ବନ୍ଦ ହେଲେ ଦିନରେ ପୁରୀ ରଥ ଚାଲେ। ପୁରୀରେ ଯେଉଁ 3ଟା ରଥ ହେଉଛି, ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ। କେବଳ ନନ୍ଦିଘୋଷ ରଥକୁ ସାମଞ୍ଜସ୍ୟ, ଆଉ ତାଳଧ୍ୱଜ ଦେବଦଳନକୁ ସାମଞ୍ଜସ୍ୟ। କାହିଁକି ନା ଏ ହେଉଛନ୍ତି ପାର୍ଥଙ୍କ ସାରଥୀ। ପାର୍ଥ ଯେ ଅର୍ଜୁନଙ୍କର ସାରଥୀ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ଯେଉଁ ଗୀତା ଉପଦେଶ ଅର୍ଜୁନକୁ କରୁଥିଲେ ସ୍ୱୟଂ ଶ୍ରୀକୃଷ୍ଣ। ସେଠୁ ଆମକୁ ପାର୍ଥଙ୍କ ସାରଥୀ ବନାଗଲା। ଏହି ଅବତାର କେବଳ ମହାଭାରତ ଯୁଦ୍ଧରେ ନନ୍ଦିଘୋଷ ରଥ ହେଇଥିଲା। ପାର୍ଥ ସାରଥୀଙ୍କର ମହିମା। ପାର୍ଥଙ୍କ ସାରଥୀ ସକଳ ଫଳପ୍ରଦ ଯାଏ। ଭଗବାନ ପାର୍ଥ ସାରଥୀଙ୍କୁ ଆପଣ ଯେଉଁ ପ୍ରକାର ଦେଖିବେ ବା ଯେଉଁ ପ୍ରକାର ଦର୍ଶନ କରିବେ ବା ଯେଉଁ ପ୍ରକାର ମାନସିକ କରିବେ ଆପଣଙ୍କର ଫଳପ୍ରଦ ଯାଏ। ଆପଣ ଶ୍ରଦ୍ଧା କରନ୍ତୁ, ଈର୍ଷା କରନ୍ତୁ, ନହେଲେ ଗର୍ବି କରନ୍ତୁ, ଯେଉଁ ପ୍ରକାର ଇଏ କରିବେ ସକଳ ଫଳପ୍ରଦ। ତା ଭିତରେ ହେଉଛି ପ୍ରଥମ ଆମର ଭାଗବତରେ ଯେମିତି ଅଛି, ମୁଁ କ'ଣ କରନ୍ତି ବାଚାଳ ପଙ୍ଗୁ ଲଙ୍ଗେତିକିରି ଯତ୍ପ୍ରପାଦମ ବନ୍ଦେ ପରମାନନ୍ଦ ମହାଧବ। ସେମିତିଆ ମୁକ ଯେମିତିଆ କହିପାରିବ, ପଙ୍ଗୁ ଯେମିତିଆ ଗିରି ଚଢ଼ିପାରିବ, ସେପରି ପିଲାମାନଙ୍କ 12 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଯଦି ପାଟି ଫିଟି ନଥିବ, କଥା କହିପାରୁନଥିବ, ତାହେଲେ ପାର୍ଥସାରଥୀ ମାନସିକ କରିବ, ଚଣା ବିଞ୍ଚିବି, ଘଣ୍ଟ ଦେବି, ନା ଅମୃତଗୁଣ୍ଡ ଇଏ କରିବ, ସେ ପାଟି ମଧ୍ୟ। ଆଉ ଦ୍ୱିତୀୟଟା ହେଉଛି ଯାହାର ସନ୍ତାନ ସନ୍ତତି ମଧ୍ୟ ଡେରିରେ ହେଉଛି ସେ ମଧ୍ୟ ଫଳ ପାଇଥାଏ। ଏହି 2ଟା ହେଉଛି ତାଙ୍କର ପ୍ରଥମ।
ଆଉ ସକଳ ଫଳପ୍ରଦଦାୟକ ଏଇ ଦୁଇଟା ତା ଭିତରେ ମିଳେ। ଠାକୁରଙ୍କର ଭୋଗ କ'ଣ ହୁଏ ଆଉ ନୀତିକାନ୍ତି କେମିତି ହୁଏ ଠାକୁର? ଏ ମନ୍ଦିର ନୀତି 7 ଧୂପ 9 ଅବକାଶ ହେଉଛି। ପ୍ରଥମରେ ବାଳଭୋଗ ମୁହୂର୍ତ୍ତ 5ଟାରେ ଖୋଲା ହେବ। ପାୟଣା 6ଟାରେ ବାଳଭୋଗ ହେବ। ତାପରେ ଖେଚୁଡ଼ି ଭୋଗ ହେବ। ଖେଚୁଡ଼ି ଭୋଗ ପରେ ଅନ୍ନ ଭୋଗ ହେବ। ଅନ୍ନ ଭୋଗ ସହିତ କ୍ଷୀରି କାକରା ଭୋଗ ହେବ। 12ଟାରେ କବାଟ ମହାପ୍ରଭୁ ପୌଢ଼ ହୋଇ କବାଟ ବନ୍ଦ। ତାପରେ ପାୟଣା 3ଟାରେ ଖୋଲା ହେବ। 3ଟାରେ ଉରବଡ଼ା ପଣାକାନ୍ତି ଭୋଗ ହେବ। ପ୍ରତ୍ୟେକ ଭୋଗ 3 ମହାପ୍ରଭୁ ହେଉଛି। ଜଗନ୍ନାଥଙ୍କୁ ହେଉଛି, ପାର୍ଥଙ୍କ ସାରଥୀଙ୍କୁ ହେଉଛି ଆଉ ରାଧାକୃଷ୍ଣଙ୍କୁ ହେଉଛି। ଏ ମନ୍ଦିରରେ 3 ମହାପ୍ରଭୁ ବିରାଜମାନ ହେଉଛି। ପ୍ରତ୍ୟେକ ଭୋଗ 3 ଠାକୁରଙ୍କୁ ହେଉଛି। ଆଉ ପ୍ରତ୍ୟେକ ନୀତି ବି ମଧ୍ୟ 3 ଠାକୁରଙ୍କର ହେଉଛି। ଏବେ ଜଗନ୍ନାଥଙ୍କର ଯେମିତିଆ ଦେବସ୍ନାନ ପୂର୍ଣ୍ଣିମା ଅଛି, ପାର୍ଥସାରଥୀଙ୍କର ବି ମଧ୍ୟ ଅଛି। ଜଗନ୍ନାଥଙ୍କର ଯେଉଁ ପ୍ରକାର ଅନୁସର ଅଛି, ପାର୍ଥସାରଥୀଙ୍କର ବି ମଧ୍ୟ ଅଛି। ଜଗନ୍ନାଥଙ୍କର ଯେଉଁ ପ୍ରକାର ନେତ୍ର ଉତ୍ସବ, ପାର୍ଥସାରଥୀଙ୍କର ବି ମଧ୍ୟ ସେ ନେତ୍ର ଉତ୍ସବ ଅଛି। ତାପରେ ସନ୍ଧ୍ୟାରେ 6ଟା ପାଏରେ ଖେଚଡ଼ି ଧୂପ ହେବ। ତାପରେ ଖେଚଡ଼ିରେ ପୁଳି ଧୂପ ହେବ। ତାପରେ ଆଳତି ହେବ। ଆଳତି ପରେ ଅନ୍ନଭୋଗ ହେବ। ଅନ୍ନଭୋଗ ପରେ ବଡ଼ ସିଂହାର ହେବ। ଏପରି 7 ଧୂପ 9 ଅବକାଶ ହେଉଛି। ତାର ରଥ ଶୁକ୍ଳପକ୍ଷର ଶ୍ରୀଗୁଣ୍ଡିଚା ତ ଗୋଟେ ମେନ୍। ତାପରେ ଆମର ଯେଉଁ 81 ହେଉଛି, ସେ 81 ବି ସବୁଯାକ ପର୍ବ ହେଉଛି। ଦୋଳ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ତିଳ ସପ୍ତମୀ, ମକର ସଂକ୍ରାନ୍ତି, ଗୀତା ଜୟନ୍ତୀ, ଭାଗବତ ଜନ୍ମ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ସବୁ ପ୍ରକାର ନବନୀତି, ସବୁ ଜାତ ନୀତି ହେଉଛି। गाइस आपको केमती लगे पार्थसारथी मंदिर टूर बहुत किसी जानिले आमे भगवान को विषय महाप्रभु श्री जगन्नाथंकर महिमा अपरंपार कहते जमती प्रभुंकर लीला कहीं केबे बुझी पारिनी कि केबे बुझी भी पारिबानी जगतर नाथ जगन्नाथ से सब किछि। तो आज आम आसलु पार्थसारथी मंदिर गंजाम जिलार जरडार आ मंदिर महिमा विषय आम जानिले। तो आशा करछि ए वीडियो आपण मानक पई बहुत ही इंटरेस्टिंग थिबो यूजफुल मध्य थिबो। जदि ए जगह विषय आपण आगुरी जानि नथिले ताले निज फ्रेंड मानक मध्य शेयर करके जणांतु जे आम ओडिसा रे एमती भी गोटे जगह अछि। आई होप गाइस ए वीडियो आपण मानक पसंद आछि एंड जदि ए पर्यंत मो चैनल को सब्सक्राइब करनांती प्लीज सब्सक्राइब करंतु ताकि आपण आहुरी बहुत किछि जानि परबे ओडिसा रो एमती किछि जगह को मु आपण को नै कि जेबे जोटा कि आपण आगुरी केबे जानि नथिबे बा से विषय रे जानि नथिबे। आपण माने ए पर्यंत मो चैनल को जदि सब्सक्राइब करनांती सब्सक्राइब करंतु लाइक करंतु और जिते मात्रा चाहउचंती ए वीडियो को शेयर करंतु। टिल देन बाय बाय।